କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆସୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଆଉ ଏହା ପରେ ପରେ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଏହି ମହାସମର ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଏହା ପରେ ପରେ ହିଁ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମହାମୁକାବିଲା। ତେବେ ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନେଇ ପ୍ରଶଂସକଙ୍କ ପାଇଁ ଖୁସି ଖବର ରହିଛି। ବିଶ୍ୱକପ୍ କେଉଁଥିରେ ଦେଖିବେ, ଚିନ୍ତା କରୁଛନ୍ତି କି? ଆଉ ଚିନ୍ତା କରନ୍ତୁନି, କାରଣ ଏଥର ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଦେଖିପାରିବେ। ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ ପୂରାପୂରି ଫ୍ରିରେ ଦେଖିପାରିବେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ରିଚାର୍ଜ କିମ୍ବା ପ୍ୟାକ୍ ନେବାକୁ ପଡ଼ିବ ନାହିଁ। ଡିଜନି ପ୍ଲସ୍ ହଟଷ୍ଟାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଦେଇଛି। ଏଥର ବିଶ୍ୱକପ୍ ପୂରାପୂରି ଫ୍ରିରେ ଦେଖିପାରିବେ ଦର୍ଶକ। ଏଥର ଡିଜନି ପ୍ଲସ୍ ହଟଷ୍ଟାର ବିଶ୍ୱକପ୍ର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଯାଉଛି। 2024 ପୁରୁଷ ଟି20 ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ମୋବାଇଲ ଆପ୍ରେ ଫ୍ରିରେ ଦେଖିପାରିବେ। ଏନେଇ ମାର୍ଚ୍ଚ 4 ତାରିଖରେ ଡିଜନି ପ୍ଲସ୍ ହଟଷ୍ଟାର ପକ୍ଷରୁ ଏକ ପ୍ରୋମୋ ଭିଡ଼ିଓ ସେୟାର କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ ମାଗଣାରେ ଦେଖିପାରିବେ। ଏହା ପୂର୍ବରୁ 2023 ଏସିଆ କପ୍ରେ ମଧ୍ୟ ଡିଜନି ପ୍ଲସ୍ ହଟଷ୍ଟାର ପକ୍ଷରୁ ମାଗଣାରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା। ତେବେ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଦେଖିବାକୁ ପାଇଁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏହା ବ୍ୟତୀତ କ୍ରିକେଟ ପାଇଁ ଅନ୍ୟ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଟି20 ବିଶ୍ୱକପ୍ ମୁକାବିଲା ଜୁନ୍ 2 ତାରିଖରୁ ଆରମ୍ଭ ହେଉଥିବା ବେଳେ ଭାରତ ତା'ର ପ୍ରଥମ ମ୍ୟାଚ୍ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଖେଳାଇବ। ସେହିଭଳି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଜୁନ୍ 9 ତାରିଖରେ ନ୍ୟୁୟର୍କରେ ଖେଳାଯିବ। ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ପ୍ରତିଦିନ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।